ଜୟ ଜଗନ୍ନାଥ ଭାଇମାନେ। ମୁଁ ବର୍ତ୍ତମାନ ଘରୁ ବାହାରିଲି, ଆମ ପୋଖରୀକି ଯାଉଛି ଆଉ ଆପଣମାନଙ୍କୁ ଆମ ପୋଖରୀର ଭିଉ ଦେଖାଉଛି। ଆଉ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। Thank you ଭାଇମାନେ। ଭାଇମାନେ, ଇଏ ପୋଖରୀର ଦେଖନ୍ତୁ ରାସ୍ତା, ପୋଖରୀ ହୁଡ଼ା ଉପରେ ରାସ୍ତା। ଦେଖନ୍ତୁ ରାସ୍ତା କେମିତି ଲାଗୁଛି। ରାସ୍ତା ଉପରେ ଆମର ସବୁଦିନ ଯିବା ଆସିବା ହୁଏ। ଏଇ ପୋଖରୀଟି ଦେଖନ୍ତୁ, ଏଇଟି ଆମର ସବୁଠୁ ବଡ଼ ପୋଖରୀ। ଏଇ ପୋଖରୀଟି ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ? ଏବଂ ଆପଣମାନେ ଦେଖନ୍ତୁ, ଚାରିପାର୍ଶ୍ୱ ଦେଖନ୍ତୁ, ପରିବେଶ କେତେ ସ୍ୱଚ୍ଛ, ବାତାବରଣ କେତେ ସ୍ୱଚ୍ଛ। ଏଠି ପଲ୍ୟୁସନ୍ ଜମା ନାହିଁ, ଅତି ସୁନ୍ଦର ପରିବେଶ। ଏ ଜାଗାକୁ ଥରେ ଆସିଲେ ମୋତେ ଆଉ ଘରକୁ ଯିବାକୁ ମନ ହୁଏନି। ପ୍ରାୟ ସମୟ ମୁଁ ଏଇ ଜାଗାରେ ରହିବା ପାଇଁ ମୋର ଇଚ୍ଛା ହୁଏ। ବହୁତ ଭଲ ଲାଗେ। ମୁଁ ସକାଳୁ ଏବଂ ସଞ୍ଜବେଳେ ଦୁଇଥର ଏଇ ଜାଗାକୁ ଆସିଥାଏ ଏବଂ ପୋଖରୀ ଚତୁଃପାର୍ଶ୍ୱରେ ବୁଲେ। ମୋତେ ବହୁତ ଆନନ୍ଦ ଲାଗେ। ଆପଣମାନଙ୍କୁ ସତରେ କେମିତି ଲାଗୁଛି? ଆଉ ଯେଉଁ ଭାଇମାନଙ୍କର ଏମିତି ପୋଖରୀ ଅଛି, ମାଛ ଚାଷ କରୁଛନ୍ତି, ମୋର ସବୁ ଭାଇମାନଙ୍କୁ ଅନୁରୋଧ, ସେମାନେ ବି ତାଙ୍କର ପୋଖରୀର ପରିବେଶ ଆଉ ପୋଖରୀ ଗୁଡ଼ିକ ଏମିତି ୟୁଟ୍ୟୁବରେ ଡାଉନଲୋଡ଼୍ କରନ୍ତୁ। ଆମେ ଦେଖିଲେ ବହୁତ ଆନନ୍ଦ ଲାଗିବ। ଦେଖନ୍ତୁ ଭାଇ, ପୋଖରୀର ମଧ୍ୟସ୍ଥଳରେ ଗୋଟିଏ ଘରଟି କରାଯାଇଛି। ଯେମିତି ସମୁଦ୍ରରେ ଦ୍ୱୀପ ଉପରେ ଆମର ଲୋକମାନେ ରହୁଛନ୍ତି, ସେମିତି ଚାରିକରେ ପୋଖରୀ, ମଝିରେ ଘରଟି ରହିଛି। ଆଉ ସେଠାରେ ମାଛଙ୍କର ମେଡ଼ିସିନ, ଖାଦ୍ୟ ରଖାଯାଏ। ଘରଟି ଦେଖିପାରୁଥିବେ। କେମିତି ଲାଗୁଛି ଘରଟି ଆପଣମାନଙ୍କୁ? ଭଲ ଲାଗୁଛି ଯଦି କମେଣ୍ଟ କରିବେ। ଭାଇମାନେ, ଆମ ଦ୍ୱିତୀୟ ପୋଖରୀଟି ଦେଖନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ? ଦେଖନ୍ତୁ ଚତୁଃପାର୍ଶ୍ୱର ଭିଉ। ଦ୍ୱିତୀୟ ପୋଖରୀ। ଏଇ ପୋଖରୀ ମୁଁ ତିଆରି କରିଥିଲି ଲୋନ୍ ନେଇ। ଆପଣମାନଙ୍କୁ କେମିତି ଲାଗୁଛି? ଭାଇମାନେ, ମୁଁ ବର୍ତ୍ତମାନ ଘରକୁ ବାହାରିଲି। ଏଠି ରାତି ସନ୍ଧ୍ୟା ହେଇଗଲା ପରେ ଏ ଜାଗାକୁ ହାତୀମାନେ ପଳେଇ ଆସନ୍ତି। ଚତୁଃପାର୍ଶ୍ୱରେ ଯେହେତୁ ପାହାଡ଼ ପର୍ବତ ରହିଛି, ହାତୀମାନେ ଆସନ୍ତି ଭାରି। ତେଣୁ ଟିକେ ସନ୍ଧ୍ୟା ପୂର୍ବରୁ ଜଷ୍ଟ ମୋତେ ଘରକୁ ପଳେଇବାଟା ବେଟର୍, କାରଣ ଏଠି ମାନେ ସୁରକ୍ଷାର ବିପଦ ରହିଛି। ଆଉ ଯେଉଁଦିନ ହାତୀ ବି ଆସିବେ ମୋ ନଜରରେ, ମୁଁ ନିଶ୍ଚିତ ଭିଡ଼ିଓ ଅପଲୋଡ଼ କରିବି ଏବଂ ଆପଣମାନଙ୍କୁ ସେ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ ଭାଇମାନେ। ମୁଁ ଏବେ ଘରକୁ ବାହାରିଲି। ଭାଇମାନେ, thank you.